କଲରଫୁଲ୍ ଉପମା। ଏ କୋଉ ଉପମା ଭଳିଆ ଦେଖାଯାଉଛି କିରେ? କଲରଫୁଲ ଉପମା। କଲରଫୁଲ୍ ଉପମା। ହଁ ନା, ଖାଅ। ହଁ, କଣ ତତେ ବା ଆସନ ବସିବା ପାଇଁ ଦିଆହେଲା। ତମକୁ ବି ଆସନ ବସିବା ପାଇଁ ଦିଆହେଲା। ଆଉ ଜଲ୍ଦି ଜଲ୍ଦି ଖାଅ, ମାର୍କେଟ ଯିବା। ଜଲ୍ଦି ଜଲ୍ଦି ଖା, ମାର୍କେଟ ଯିବା। ଶେଷ ସାଙ୍ଗେ କୁଆଡ଼େ ହେଲା ଏଇଟାକୁ? ଏଇ ବୋଲ ବୋଲ ବୋଲ। ବାବା, ମତେ ତାକୁ କ'ଣ ଦେବି? ଚା। ଛୋଟ ପିଲା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ହଁ, ଏବେ କ'ଣ ଦିଟା ଖାଇଦେବୁ ମିଲ୍ ଫିଲ୍, ତାପରେ ଯିବୁ ମାର୍କେଟିଂ କରିବାକୁ। କଣ ବା? କେତେଟା ଟାଇମ୍, ସମୟ? ବାବା, ଇଏ କଣ? ହଁ। ଇଏ। 12:48 ହେଲାଣି। ଏତେ କଣ କର? ତା ଦେହରେ ଅଛି ପରା ଯେଉଁ ଲୁଣ ଏସବୁ। ତ 12:48 ହେଲାଣି, ଆମେ ଏଠି ଖାଇଦେବୁ, କାରଣ ମାର୍କେଟିଂ କଲା ପରେ ଆଉ ଟାଇମ୍ ମିଳିବନି। ଟିକେ ହାତ ଆସିଗଲେ। ପୋଛି ଦେଇଲ। ଆଁ, ଏଇ ବା ନିଅ। ତା ଦେହରେ ସବୁ ଅଛି ବାବା, ଲୁଣ, ମସଲା ଏଗୁଡ଼ା ସବୁ ଅଛି। ଏଇ ମସଲା। ଆମର କିନ୍ତୁ ଖାଇବାର ଟାଇମ୍ ହେଇନି ନା? ଏ 12ଟା 1 ଆସିଲାଣି। 12:50, ହଁ। ଆଚାର। ତା ଦେହରେ ଆଚାର। ଆଚାର ଲାଗେ ନାହିଁ ତ ବାବା? ହଁ, ଆମେ ତ ଆସିଛୁ ମାର୍କେଟିଂ କ'ଣ ପାଇଁ ମୁଁ କହିନି ଏପର୍ଯ୍ୟନ୍ତ। ଆମର ଗାଁକୁ ଯିବାର ଅଛି। ଗାଁକୁ ଯାଉଛୁ। ଗାଁକୁ କାହିଁ ଯାଉଛୁ କିରେ ଗୁଗୁଲୁ? ଗାଁକୁ କାହିଁ ଯେ ଏଁ? ଯିବି ବାହାଘର। କାହାର ବାହାଘର? ସଞ୍ଜୟ ଦାଦାଙ୍କର। ହଁ, ଆମ ସଞ୍ଜୟ ଦାଦାର ବାହାଘର, ମାନେ ମୋ ଦିଅରର ବାହାଘର। ଆମେ ସବୁ ଯିବୁ, ସଣ୍ଡେ ଦିନ ଏଠୁ ବାହାରିବୁ, ମଣ୍ଡେରେ ପହଞ୍ଚିବୁ ଓଡ଼ିଶାରେ। ତ ସେଥିପାଇଁ ମାର୍କେଟିଂ କରିବାକୁ ଆସିଛୁ। ଦେଖିବା କ'ଣ ମିଳୁଛି। ଆପଣ ଟିକେ କାରେ କେମିତି କଣ ହବ? ସେ ଖାଇସାରିଲେ ହାତଟା ପୋଛିଦେବୁ, ଆଉ ଏବେ ନାହିଁ। ବାବା ଆମର ଲାଗି ପଡ଼ିଲେ ଫୋନରେ। ଏଇଟା କଣ ବା? ଆମର ଆସିଗଲା ସାଉଥ ଇଣ୍ଡିଆ ଥାଳି, ସାଉଥ ଇଣ୍ଡିଆନ୍ ଥାଳି। ବାବା ତାଙ୍କର ଖାଇବାରେ ଲାଗି ପଡ଼ିଲାଣି। ଏଇଟା ପୁରୀ ଖାଇସାରିଲା ପରେ ରାଇସ୍ ଆସିବ ନା? ଏଇଠି କ'ଣ କର୍ଡ଼ ଆଉ ଇଏ କ'ଣ ଲାଉରାଇ। ସମ୍ବର ରସମ। କ'ଣ ଏମିତି ସବୁ ଦିଆ ହେଇଛି, ମୁଁ କିଛି ଆର ନାଁ ଗାଁ ମୁଁ କିଛି ବି ଜାଣିନି। ସମ୍ବର, ରସମ, ଡାଲ। ହଁ, ଆ ଭିତରେ କ'ଣ ଆଚାର ଫାଚାର, ଆଚାର, ଲୁଣ ଏମିତି କ'ଣ ଥିବ। ଆଉ ତିନିଟା କ'ଣ ଅଛି ଦେଖିଲ? ଆଚାରଟା, ଲୁଣ। ପାଣି ବି ଦିଅ। ଆଉ ଚଟଣିଟା ଅଛି। ଗୁଗୁଲ ଆମର ମିଠା ନ ଖାଇକି ଶିରା ପିଇ ଯାଉଛି। ନେ ନେ। କୋଉଠି ନାହିଁ, 2 କିଲୋ କରୁଛି। ହଁ, ସେ ପଡୁ, ଏଇଟା ନେ। ଏଇଟା ଧରୁଛି। ହଁ, ମୋ ପୁଅର ଗୋଲାପ ଜାମୁନ ଶିରାରେ ବୁଡ଼ିଆ ହେଇକି ଖିଆ ହେଉଛି ନା? ଟେଷ୍ଟ ଲାଗୁଛି ଟି? ହଁ, ଖାଇ, ଜଲ୍ଦି ଜଲ୍ଦି ଖାଇଦେ। ପୁଣି କହିବେ ଗୁଗୁଲ ଲେଟ୍ କରୁଛୁ ବୋଲିକିରି ପାଟି କରିବେ ଆମକୁ। ହଁ, ଏଇ ତ। ବାପୁ ବର୍ତ୍ତମାନ ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା କୋଉ ଜାଗା? ଅଫଜଲଗଞ୍ଜ। କ'ଣ? ଅଫଜଲଗଞ୍ଜ, ଅଫଜଲଗଞ୍ଜ। ଅଫଜଲଗଞ୍ଜ, ଭଲ ନା ନା। ସାଙ୍ଗମାନେ, ଆମର ସରିଗଲା ସବୁ ଜିନିଷ କିଣାକିଣି। ଆମେ ଏବେ ପଳେଇ ଆସିଲୁ, ମାନେ ମୋ ହଜବେଣ୍ଡ ଯେଉଁଠି କାମ କରୁଛନ୍ତି ସେଠିକି। ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦର ଗୋଟେ ସେକ୍ରେଟେରିଏଟ୍ ତିଆରି ଚାଲିଛି। ତାଙ୍କର ଏବେ କାମ ସେଇଠି ଚାଲିଛି, ତ ଏଠି ପଳେଇ ଆସୁ ଟିକେ। ହଁ। ଉଡୁଛି। ହଁ, ଏ ମାଲୋ, ଏଠି ଭିଡ଼ିଓ ବନେଇବା ପାଇଁକା ଆଲାଉ ନାହିଁ। ପୋଲିସ ସବୁ ଅନେଇଛନ୍ତି। ଆଉ ମୁଁ ଟିକେ ମୁଁ ଅଛି ଏଠି। ଆଉ ଆମେ ଗଲୁନି, କାରଣ ଗେଟ୍ ଭିତରକୁ ଆଉ କାହାକୁ ଆଲାଉ ନାହିଁ, ତ ଆମେ ବାହାରେ ଠିଆ ହେଇଛୁ। ତ ବାବା ଯାଇଛନ୍ତି, ମୋର ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର ଦେଇଥିଲି, ତ ମୁଁ ମୋର ଏଇ ତାଙ୍କ ଏଇଠିକାର ଦେଇଥିଲି ସାଇଟ୍ର, ତ ଫ୍ଲିପକାର୍ଟ ବାଲା ଏଇଠି ଆସିକିରି ଫୋନ୍ କରିଥିଲେ, ତ ବାବା ଯାଇଛନ୍ତି ଆଣିବାକୁ। ଆମେ ମା ପୁଅ ଏଇଠି ଠିଆ ହେଇଛୁ। ତ ଦେଖନ୍ତୁ ଗୁଗୁଲ, ଯାହା ବାବା ଛାଡ଼ିକିରି ପଳେଇଲେ। ଆମେ ଚାଲ, ଆମେ ଆମର ଘରକୁ ଯିବା। ବାବା ତାଙ୍କର ଅଫିସ୍ ଯିବେ। ନା। ହଁ, ଆଉ ବାବା ତ ଆସୁନାହାନ୍ତି। ପଳେଇ ଯିବୁ ଘରକୁ। ଘରୁ ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ବି କରୁଥିବେ। ବାବା ଆସିଲେ ଆମେ ଏବେ ଘରକୁ ପଳେଇବୁ। ଘରେ ଯାଇକିରି ଆଉ କେଉଁଠିକି ଯାଉଛୁ, ଭିଡ଼ିଓ ବନେଇବି। ଇଏ ଦେଖନ୍ତୁ, ସଚିବାଳୟ ତିଆରି ଚାଲିଛି ଏବେ। ଏମିତି ପ୍ରକାର ତିଆରି ଚାଲିଛି। ବାବାରେ, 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 ବାବାରେ! ପୋଲିସ। ହଁ, ସବୁଠି ପୋଲିସ। ଦେଖନ୍ତୁ, ଏଠି ଗୋଟେ ପୋଲିସ ଅଛନ୍ତି ଆଉ ମୋ ପଛରେ ତିନି ଜଣ ପୋଲିସ ଅଛନ୍ତି ଆଉ ତା ଭିତରେ ଆହୁରି କେତେ କେତେ ପୋଲିସ ଅଛନ୍ତି ସବୁ। ଆଉ ମୋ ସ୍ୱାମୀଙ୍କର ଏଇଠି ଏବେ ବର୍ତ୍ତମାନ କାମ ଚାଲିଛି। ଇନାଗୁରେସନ ହବ ବୋଲିକିରି ସକାଳ 6:30ରୁ ରାତି 11ଟା ଯାଏ କାମ। ଘରକୁ ଆସିଲା ବେଳକୁ ରାତି 11ଟା ମୋ ସ୍ୱାମୀଙ୍କର। ଦେଖିଲେ ତ, ମୁଁ ସବୁବେଳେ ଭିଡ଼ିଓରେ କୁହେ କି ଆମ ବାବା ଯାଉଛନ୍ତି ସକାଳ 6:30ରୁ ରାତି 11ଟା ଯାଏ। ତ କେଉଁଠିକି ଆସୁଛନ୍ତି, ଆପଣମାନେ ତ ଦେଖିଲେ। ଦେଖିଲେ, ଏଇ ଜାଗାକୁ ଆସୁଛନ୍ତି କାମ କରିବା ପାଇଁ। ଆଉ ସେଥିପାଇଁ ଟିକେ ଲେଟ୍ ହେଉଛି, କାରଣ ସଚିବାଳୟ ଟିକେ ଇନାଗୁରେସନ୍ ହେବାର ଅଛି। ବସ୍ ପାସ୍ଟା କାଟିଦିଅ ବା। ବାହାରେ। ଦେଖି ତମ ପାସ୍ଟା ଟିକେ ଦେଖେଇଦେବା। TSRTC। Gugu, shirt ଫଟ। ହଲ ହଲ ଢଲ ଢଲ ଭଲ, ନିଅ। ଆରେ, ନିଅ। ଗୁଗୁ, ଚାଲେ। ଗୁଗୁଲୁ ଆ। ନେଇଯିବା, ତୁମ କ'ଣ ଫଳ ଫଳ ଦିଟା ନେଇଯିବ କାଲି ପାଇଁ, ଯିବା ଆଉ। ତମର ମନେ ଅଛି ତାହେଲେ। ବୋଲ, ମୁଁ ତ କେବେ କହିନଥାନ୍ତି। କ'ଣ ଫଳ ଗୁଡ଼ାକ? କ'ଣ? ଫ୍ରିଜରେ କ'ଣ ଥୁଆ ହେଇଛି? ସେଉ ନା କ'ଣ ଡାଳିମ୍ବ ଥୁଆ ହେଇଛି? କ'ଣ ଥୁଆ ହେଇଛି? ଫ୍ରିଜରେ ଡାଳିମ୍ବ ଥୁଆ ହେଇଛି। ଆଉ ମୋର ତ ସବୁ ହେଇଗଲା। ବାହାଘରର ସବୁ ଜିନିଷ କିଣାକିଣି ମୋର ସରିଗଲା, ଆଉ କିଛି କିଣିବାର ନାହିଁ। ମୁଁ ଜଣାପଡ଼ୁନି କିରେ ମୁଁ କଥା ହେଉଛି ବୋଲି? ମାସ୍କଟା ଲଗେଇଛି ତ, ମୁଁ କାଳେ ଜଣା ପଡ଼ୁଛି କି ନ ଜଣା ପଡ଼ୁଛି ନଥିବ। ଗାଡ଼ି ସାଉଣ୍ଡରେ ମୁଁ ଗପି ଚାଲିଥିବି, ତାଙ୍କୁ କିଛି ଶୁଭୁନଥିବ ଭିଡ଼ିଓରେ। ମୁଁ କହିଲି, ମୋର ବାହାଘର ପାଇଁ ସବୁ କିଣାକିଣି ସରିଗଲା, ଆଉ କିଛି କିଣିବିନି। ଆଉ ଯାହା କିଣିବା କଥା ସ୍ୱାମୀ ଦେବେ ତାଙ୍କ ମନକୁ। ଆଉ କିଛି କହିବିନି। ଆଉ ଯାହା କରିବ ତମେ ତମ ମନକୁ। ଆଉ ଆମେ ଏବେ ଚାଲିଲୁ ଘର ମୁହାଁ ହେଇକି। ଏଠି ଦେଖନ୍ତୁ, ସବୁ କେମିତି ପଡ଼ିଛି ଷ୍ଟଲ୍। ଦଉନ, ପିଇଦେବା। ମୁଁ ଚାଲିଲି ପାର୍ଲର ନିଶ ଉପାଡ଼ିବାକୁ, ଆଇବ୍ରୋ ସେଭ୍ କରିବାକୁ। ଆଇବ୍ରୋ ସେଭ୍ କରିବାକୁ। ନା ନିଶ ଉପାଡ଼ିବାକୁ? ନାଇଁ, ନିଶ ଉପରେ। ଗୁଗୁଲର ନିଶ ଉପଡ଼ା ହବ ଆଜି। ମୋ ଦରକାର ନିଶ ନାହିଁ। ସାରା ବୁଲାବୁଲି ଏବେ ସରିଲା। ବୁଲାବୁଲି ଏବେ ଘରକୁ ଖାଇବା ଧରିକି ଆସିଲୁ। ଏବେ ଖାଇବା ଚାଲିଛି। ଖାଇ ସାରିଲା ପରେ ଏବେ ପୁଣି ଥୁଆ ହେଇଛି କପଡ଼ା ପତ୍ର। କପଡ଼ା। ଭଙ୍ଗା ଭଙ୍ଗି ସବୁ ହବ। ଘର ପୋଛା ହବ। କାଲି ଜାଗର, କେତେ ରାତି ହବ ଜଣା ନାହିଁ। ଠିକ ହେଲା। ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକିରି ମୋତେ କମେଣ୍ଟ କରିବେ। ରହିଲି, ଗୁଡ଼୍ ନାଇଟ୍।